କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବଡ଼ଗମ୍ଭୀର ପଞ୍ଚାୟତ ଅଧୀନ ଗରୁଡ଼ିପାଳ ଗ୍ରାମ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଆଦିବାସୀ ବହୁଳ ଏହି ଗ୍ରାମ ରାସ୍ତାରେ ଚାଲିକରି ଯିବା ମଧ୍ୟ କଷ୍ଟକର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନା ମାମିନା ବେହେରା। କ'ଣ ହେଇଛି ଆପଣଙ୍କର, କ'ଣ ଅସୁବିଧା? ଆମ ରାସ୍ତା ସକାଶେ ଷ୍ଟ୍ରାଇକ୍ କରିଛୁ, ଆସିକି ଏଠି ବସିଛୁ। ଏଇ ଗାଡ଼ି 10 ଚକିଆ ଆଉ ହେଉଛି ଟ୍ରାକ୍ଟର ଯିଏ ଯାଇକି ଖାଲ ଢିପ ଆମର ରାସ୍ତା କରିଦେଉଛନ୍ତି। ରାତି ଅନ୍ଧାର ଆମେ ଜ୍ୱର ରୋଗ ହେଲେ ବି ଯାଇପାରୁନୁ। ଆଉ ହେଉଛି ସବୁଥିରେ ଆମେ କୌଣସିଥିରେ ମାନେ ଆମର ସବୁ ଅସୁବିଧା ହେଉଛି ଏ ରାସ୍ତା ସକାଶେ। ତେଣୁ ଏଇ ଯୋଉ ଅଭିଯୋଗ କାହାକୁ କାହାକୁ କରିଥିଲା ନା ନାଇଁ, ଏବେ କ'ଣ? ଅଭିଯୋଗ କାହାକୁ ହେଲେ ମନ୍ତ୍ରୀ ବି ଶୁଣୁନାହାନ୍ତି। କହିଛନ୍ତି ଯାଇକି, କିନ୍ତୁ ଶୁଣୁନାହାନ୍ତି। ତୁମ ଗାଁକୁ ପକ୍କା ସଡ଼କ ନାହିଁ? ନାଇଁ। କୁହ, ପକ୍କା ସଡ଼କ ନାହିଁ? ପକ୍କା ସଡ଼କ ନାହିଁ। ହଉ, ଆଗାମୀ ଦିନରେ ଆପଣଙ୍କର ଏଇ ଯୋଉ କେହି ନ ଶୁଣିବେ କ'ଣ? ରାଜ୍ୟ ରାସ୍ତା କରିବେ। ତାପରେ ଆମର ଏଠି ରାସ୍ତା ବୋଲି କିଛି ନାହିଁ। ଏ ଆମର ଯେଉଁ ଏଲ୍ ଆଣ୍ଡ ଟି କମ୍ପାନୀ ଆସିଲା, ରାସ୍ତା ପୁରା ଗାଡ଼ି ଆଣି 10 ଚିଆ 12 ଚିଆ ରାସ୍ତା ପୁରା ଖରାପ କରିଛି। ଏମିତି କେହି ଆମର ସବୁ ସରକାର ମୋତେ କେହି ଶୁଣୁନାହାନ୍ତି ଆଜ୍ଞା। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆଜ୍ଞା ସହଯୋଗ ନାହିଁ ଆମର। ଏଇଭଳିଆ କି ରାସ୍ତା, ମେଡ଼ିକାଲ ଭଲ ବନ୍ଦ କଲେ ରୋଗୀମାନେ ଆମେ ଗାଡ଼ି ଆମ୍ବୁଲାନ୍ସ କେହି ମଙ୍ଗୁନାହାନ୍ତି ଯିବାକୁ, ଅଟୋ ବି ଯାଇପାରୁନି। ଏଭଳିଆ ଆମେ ସମ୍ମୁଖୀନ ହେଉଛୁ ଆଉ ରାସ୍ତା ଖରାପ ବି କେହି ସଜାଡ଼ୁନାହାନ୍ତି? ନାଇଁ, କେହି ସଜାଡ଼ୁନାହାନ୍ତି। ଆଦିବାସୀ ବହୁଳ ଏହି ଗ୍ରାମ ରାସ୍ତାରେ ଚାଲିକରି ଯିବା ମଧ୍ୟ କଷ୍ଟକର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ରାସ୍ତା ମରାମତି କରିବାକୁ ଗ୍ରାମବାସୀ ବ୍ଲକ ପ୍ରଶାସନ ନିକଟରେ ଦାବି କରିଛନ୍ତି। ମାତ୍ର ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପକ୍କା ରାସ୍ତା ନିର୍ମାଣ କରିବାର ରାସ୍ତା ମରାମତି କରିଥିଲେ ମଧ୍ୟ ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ ଠିକା କମ୍ପାନୀ ଭାରିଯାନ ଚଳାଚଳ ଯୋଗୁଁ ରାସ୍ତା ପୁନର୍ବାର ନଷ୍ଟ ହୋଇଯାଇଛି ବୋଲି ଗ୍ରାମବାସୀ ଶନିବାର ବଡ଼ମ୍ବା ବିଡ଼ିଓଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି। ବିଡ଼ିଓ ଶ୍ରୀ ସେଠୀ ସମ୍ପୃକ୍ତ ଠିକା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଡାକି ତୁରନ୍ତ ରାସ୍ତା ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଶ୍ରୀ ସଦାନନ୍ଦ ସେଠୀ, ବିଡ଼ିଓ ବଡ଼ମ୍ବା ବ୍ଲକ। ସେ ଯୋଉ ବୁରୁଡ଼ିପାଳରେ ଏଲ୍ ଆଣ୍ଡ ଟି ରାସ୍ତା ଖରାପ କରିଦେଉଛି, ଲୋକମାନେ ଅଭିଯୋଗ ଆଣିଛନ୍ତି, କ'ଣ ନେଲେ ପଦକ୍ଷେପ ଆପଣଙ୍କର? ବର୍ତ୍ତମାନ ତ କିଛି ବୁରୁଡ଼ିପାଳର ଲୋକ ଆସି ତାଙ୍କର ଗୋଟେ ଅଭିଯୋଗ ପତ୍ର ଆମକୁ ହସ୍ତାନ୍ତର କରିଛନ୍ତି। ଏହା ଉପରେ ମୁଁ ବର୍ତ୍ତମାନ ଆମର କନସର୍ନ ପଞ୍ଚାୟତ ଦାୟିତ୍ୱରେ ଥିବା ଜୁନିୟର ଇଞ୍ଜିନିୟରକୁ ସେ ସ୍ପଟ୍କୁ ପଠାଉଛି। ସେ ଗୋଟେ ଇନକ୍ୱାରି ରିପୋର୍ଟ ଦେବେ। ତା ସହିତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆର୍ ଡବ୍ଲ୍ୟୁ ଏସ୍ ଏସ୍ଙ୍କ ସହିତ କଥା ହେଲି ଏବଂ ଆଜି 3ଟା ସୁଦ୍ଧା ଏଲ୍ ଆଣ୍ଡ ଟିର ଅଧିକାରୀ ଯିଏ ବି ଅଛନ୍ତି ତାକୁ ଆମେ ଡକେଇଛୁ। ୟା ପରେ ଆଲୋଚନା କରିବା। ଆଲୋଚନା କରିସାରିଲା ପରେ ଯାହା ପଦକ୍ଷେପ ନେବା କଥା ସରକାରୀ ସ୍ତରରେ ପଦକ୍ଷେପ ନେବା। କଟକ ବଡ଼ମ୍ବାରୁ ତପନ କୁମାର ସେଠଙ୍କ ରିପୋର୍ଟ, ଦୁର୍ନୀତି ଡଟ୍ ଲାଇଭ୍।